ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି କେମିତି ଅନେକ ଟଙ୍କା ରୋଜଗାର କରୁଛନ୍ତି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ। ପ୍ରଥମେ ୟୁଟ୍ୟୁବ୍ ସର୍ଚ୍ଚ କରିବା। ୟୁଟ୍ୟୁବ୍ର ଦେଖନ୍ତୁ ଲୋଗୋ ଚିହ୍ନ ଦିଆଯାଇଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଓଡ଼ିଆ ଟେକ୍ ମୋ ଯେଉଁ ଚ୍ୟାନେଲ୍ ପଳେଇ ଆସିଲା। ତା ଉପରେ ଗୋଟେ ଲୋଗୋ ଚିହ୍ନ ଅଛି। ପ୍ରଥମେ ଆମେ ସେଇ ଓଡ଼ିଆ ଟେକ୍ର ଯେଉଁ ତିନି କୋଣିଆ ଅଛି, ତାକୁ କ୍ଲିକ୍ କରିବା। କ୍ଲିକ୍ କରିବା, ଦେଖନ୍ତୁ ଆଜ୍ଞା, ତାର ଗୋଟେ ସେଟିଂ ଚିହ୍ନ ପଳେଇ ଆସୁଛି। ସେଟିଂକୁ ଆମେ କ୍ଲିକ୍ କଲା ପରେ ଆମର ଓଡ଼ିଆ ଟେକ୍ ଚ୍ୟାନେଲ୍ଟି ପଳେଇ ଆସିଲା। ନେମ୍ ଯେଉଁ ଲେଖା ହେଇଛି ଓଡ଼ିଆ ଟେକ୍, ତାର ଯେଉଁ ପେନ୍ ଚିହ୍ନ ଦେଇଛି, ପେନ୍ ଚିହ୍ନଟାକୁ କ୍ଲିକ୍ କରିବା। କ୍ଲିକ୍ କଲା, ଦେଖନ୍ତୁ, ଆମର ଓଡ଼ିଆ ଟେକ୍ ମୁଁ ଅଲରେଡ଼ି ଲେଖି ସାରିଛି, ତେଣୁ ଆଉ ଥରେ ଲେଖିଦେବା, ODIATECH, okay କରିଦେବା। ଦେଖନ୍ତୁ, ଆସିଗଲା। ତାପରେ ତଳେ ଯେଉଁ ଡେସ୍କ୍ରିପସନ୍ ଲେଖା ହେଇଛି, ତୁମେ ଯେଉଁ ଚ୍ୟାନେଲ୍ ନାଁରେ ଯାହା ଯେଉଁ ପ୍ରକାର ଚ୍ୟାନେଲ୍ ନାଁ ଲେଖିଛ, ସେଇ ନାଁ ଲେଖିବ। ତାପରେ ଦେଖ, ଆସିଲା। ତାପରେ ପଛକୁ ନେବା। ପଛକୁ ନେଲା ପରେ ଡାଇରେକ୍ଟ ଯେଉଁ ଲୋଗୋ ଚିହ୍ନ ଅଛି, ଲୋଗୋ ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କର କେଉଁ ଆକାଉଣ୍ଟ ଖୋଲୁଛନ୍ତି, ସପୋଜ୍ ଆପଣଙ୍କର ଜିମେଲ୍ ଆକାଉଣ୍ଟ ନିଶ୍ଚିତ ଭାବରେ ଥିବ, ସେ ଜିମେଲ୍ ଆକାଉଣ୍ଟ ମାଧ୍ୟମରେ ଚ୍ୟାନେଲ୍ ଖୋଲାଯାଇପାରିବ। ଡାଇରେକ୍ଟ ପଛକୁ ନେବା। ସେ ସେଟିଂକି ମାରିଲି। ସେଟିଂ ମାରିଲା ପରେ ଆଉ ଥରେ ମଧ୍ୟ ସେ ଲୋଗୋ କିମ୍ବା ସେଇ ଆମର ତ୍ରିଭୁଜ ଟାଇପ୍ର ଯେଉଁ ଚିହ୍ନ ଅଛି, ସେ ଚିହ୍ନକୁ ମାରିଲେ ଆମର ସେଟିଂ ପଳେଇ ଆସୁଛି। ସେଟିଂ ପଳେଇ ଆସିଲେ ଆପଣ ଚ୍ୟାନେଲ୍ ନାଁ ଦେଇପାରିବେ। ବର୍ତ୍ତମାନ ପଛକୁ ଆସିବା। ପଛକୁ ଆସିଲା ପରେ ଦେଖନ୍ତୁ, ଆମର ଯେଉଁ ଚିହ୍ନ ଅଛି, ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଅଛି, ଏଇ ଚିହ୍ନ ଦ୍ୱାରା, ଏଇ ଚିହ୍ନକୁ ପ୍ରେସ୍ କଲେ ଆପଣ ଡାଇରେକ୍ଟ ଅଟୋମେଟିକଲି ଭିଡ଼ିଓ ଅପଲୋଡ଼ କରିବେ। ଦେଖନ୍ତୁ, ମୋର ଦୁଇଟା ଭିଡ଼ିଓ ମୋ ଗ୍ୟାଲେରୀରେ ଅଛି, ସେଇ ଦୁଇଟା ଭିଡ଼ିଓ ଶୋ କରୁଛି। ସେ ଦୁଇଟା ଯେଉଁଟା ବି ମୁଁ କ୍ଲିକ୍ କରିବି, ଡାଇରେକ୍ଟ ସେଇଟା ୟୁଟ୍ୟୁବକୁ ପଳାଇଯିବ। ତେଣୁ ଏମିତି ହିଁ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରାଯାଏ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ। ଯଦି ବି କିଛି ଅବୁଝା ଥାଏ, ତାହେଲେ